ମିଛ କେସରେ ଫସେଇ ଦବୁ, ଜେଲ କରିଦବୁ, ଫାଶୀ କରିଦବୁ। ଆଜ୍ଞା, ଏଇଟା 2026। କୋର୍ଟରୁ ନେଇକି, ପୋଲିସରୁ ନେଇକି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆଡଭାନ୍ସ। ଆଉ ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ। ଆଚ୍ଛା, ତମେ ଯୋଉ ପୋଲିସ ଷ୍ଟେସନ ଯାଇଥିଲ, ସେଠି ନିହାତି ଭାବରେ ପ୍ରମାଣ ମାଗିଥିବେ। ଆପଣଙ୍କ ପାଖେ କିଛି ପ୍ରମାଣ ଥିଲା ନା ଆପଣ ଯୋଉ ପୋଲିସ ଷ୍ଟେସନ ଯାଇଥିଲେ, ସେଇ ପୋଲିସ ଷ୍ଟେସନରେ ଆପଣଙ୍କ ନାଁରେ ଆଗରୁ ଏଫଆଇଆର ହେଇକି ଅଛି, ରିଓପନ ହେଇପାରେ, ସେଥିପାଇଁ ଆପଣ ଡରିଗଲେ କି? ମହା ଖଳନାୟକଙ୍କ କହିବା ଅନୁଯାୟୀ ଏସପି ଭୁଲ, ଡିଏସପି ଭୁଲ, ପୋଲିସ ଭୁଲ, କୋର୍ଟ ଭୁଲ, ସମସ୍ତେ ଭୁଲ। ଯିଏ 1 କୋଟିରୁ 50 ଲକ୍ଷ ଟଙ୍କା ପାଇଁ ରାଜି ହେଇଛି, ସିଏ ବି ଭୁଲ। ତମେ ଏକା ଠିକ। ଯଦି ତମେ ଠିକ, ତାହେଲେ ଡରୁଛ କଣ ପାଇଁ? ଥାନାକୁ ଯାଇପାରିବିନି, ପହଞ୍ଚି ପାରୁନି, ହାତ ଟେକିଦେଲି, ଅସୁବିଧା ହେଇଗଲା। ଆପଣ ଯଦି ଯାଇପାରୁନାହାନ୍ତି, ମୁଁ ନେଇଯିବି କି? କୁହନ୍ତୁ। ଆପଣଙ୍କୁ ଡର ଲାଗୁଛି ନା ଆପଣ ଏଥିପାଇଁ ଯାଉନାହାନ୍ତି, କାଳେ ଆପଣଙ୍କର ପୁରୁଣା କେସ୍ ରିଓପନ ହେଇଯିବ? ଆପଣ ସେଇ ଲୋକମାନଙ୍କୁ ବୋକା ବନଉଛନ୍ତି, ଯାହା ଯୋଗୁ ଆପଣଙ୍କର ଚୁଲି ଜଳୁଛି।